ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଏଇ କରୋନା ସମୟରେ ତୁମମାନେ ଭଲରେ ଥିବ। ଦେଖ ପିଲାମାନେ, ତୁମର ବେସଲାଇନ୍ ପରୀକ୍ଷା, ଯୋଉ ବେସଲାଇନ୍ ଟେଷ୍ଟ ଅନଲାଇନ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି, ତୁମେମାନେ ତୁମର ଯୋଉ ରହିଛି ଟାଇମ ଟେବୁଲ, ସମୟ ତାଲିକା, ତୁମମାନେ ପାଇସାରିଥିବ। ଏହା 10 ଅକ୍ଟୋବର 10 ଓ ଅକ୍ଟୋବର 11 ମଧ୍ୟରେ ହେବାକୁ ଯାଉଅଛି। ମୁଁ ସେଇ ସମୟ ତାଲିକା ବିଷୟରେ ପ୍ରଥମେ କହିଦେଉଛି, ତାପରେ ତୁମେ ମାନେ ମୋବାଇଲରେ କେମିତି ଅପସନ ବ୍ୟବହାର କରି, ତୁମମାନେ ତ ସାଇନ୍ସ ପରୀକ୍ଷା ଦେଇଥିବ ଯୋଉ ଆସିଥିଲା ମୋକ୍ ଟେଷ୍ଟ ପାଇଁ, ମୁଁ ଆଉ ଥରେ ତଥାପି ତୁମମାନଙ୍କୁ କହିଦେଉଛି କେମିତି ଦବ। ପ୍ରଥମେ ତୁମର ଯୋଉ ସମୟ ତାଲିକା ରହିଛି ସେ ବିଷୟରେ କହିଦେଉଛି। ଦେଖ ପିଲାମାନେ, ଅକ୍ଟୋବର 10 ତାରିଖ ଶନିବାର ଦିନ ଦିନ 10ଟାରୁ 12ଟା ମଧ୍ୟରେ ପ୍ରଥମେ ବିଜ୍ଞାନ ପରୀକ୍ଷା ପାଇଁ ଲିଙ୍କ ଆସିବ ଏବଂ ତୁମେମାନେ ବିଜ୍ଞାନ ପରୀକ୍ଷା ଦେବ। ସେଇଦିନ, ଅର୍ଥାତ୍ ସେଇ ଶନିବାର ଦିନ ଦିନ 2ଟାରୁ 4ଟା ମଧ୍ୟରେ ତୁମମାନେ ଓଡ଼ିଆ ପରୀକ୍ଷା ଦେବ। ତାହେଲେ ସେ ଶନିବାର ଦିନ 2ଟା ପରୀକ୍ଷା ଅଛି। 10ଟାରୁ 12ଟା ପ୍ରଥମେ ତୁମମାନେ ବିଜ୍ଞାନ ପରୀକ୍ଷା ଦେବ, ତାପରେ ସେଇଦିନ ଦିନ 2ଟାରୁ 4ଟା ମଧ୍ୟରେ ଓଡ଼ିଆ ପରୀକ୍ଷା ଦେବ। 11 ଅକ୍ଟୋବର, ତାପର ଦିନ ଯୋଉ 11 ଅକ୍ଟୋବର ରବିବାର ଦିନ, ସେହିପରି ଦିନ 10ଟାରୁ 12ଟା ମଧ୍ୟରେ ଗଣିତ ପରୀକ୍ଷା ହେବ ଏବଂ ପୁଣି 2ଟାରୁ 4ଟା ମଧ୍ୟରେ ତୁମମାନଙ୍କର ଇଂରାଜୀ ପରୀକ୍ଷା ହେବ। ବୁଝିପାରିଲ? ଏହି ପରୀକ୍ଷା ଯେହେତୁ ଅନଲାଇନରେ ହେଉଛି, ତୁମମାନଙ୍କ ଜାଣିବା ପାଇଁ ମୁଁ କିଛି ଯୋଉ ଭିଡିଓ ଗୋଟେ ଦଉଛି, ଦେଖ। ଦେଖ ପିଲାମାନେ, ତୁମମାନଙ୍କର ସ୍କ୍ରିନ୍ ଏମିତି ରହିଥିବ। ପ୍ରଥମେ ଟାଇମ୍ ହେବା ପୂର୍ବରୁ ତୁମେମାନେ ହ୍ୱାଟ୍ସଆପକୁ ଯିବ, ହ୍ୱାଟ୍ସଆପରେ ଗ୍ରୁପକୁ ଯିବ। ଗ୍ରୁପରେ ଯାଇକି ଏମିତି ଗୋଟେ ଲିଙ୍କ ଆସିଥିବ, ଏଇ ଲିଙ୍କ ଉପରେ ତୁମମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଲଗ୍ଇନ୍ ହେବ। ଲଗ୍ଇନ୍ ହେଲା ପରେ ଏଠି ରହିଛି ଦଶମ ଶ୍ରେଣୀ ପରୀକ୍ଷା ନଗର ବିଜ୍ଞାନ ପ୍ରଶ୍ନ, ଏଇଟା ଅଲଗା ରହିଛି। ତୁମମାନଙ୍କର ଦେଇଥିବ ବିଜ୍ଞାନ ପ୍ରଶ୍ନପତ୍ର, ତୁମମାନଙ୍କ ନାମ ଦେଇଥିବ, ବିଦ୍ୟାଳୟ ନାମ ଦେଇଥିବ ଏବଂ ଯେଉଁ ପୂର୍ବରୁ ତୁମମାନେ ପରୀକ୍ଷା ଦେଇଥିଲ ଯେମିତି ମୋବାଇଲ ନମ୍ବର, ସ୍କୁଲ, ଏମିତି ସବୁ, ଆଉ ତୁମଙ୍କର ବାପାଙ୍କର ନାମ, ମାଙ୍କର ନାମ ସବୁ ଥିବ। ତୁମମାନେ ନାମ ପାଖରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଟାଇପିଂ ହେଇଯାଉଛି, ଦେଖୁଛ, ଦେଖିପାରୁଛ? ସେମିତି ବିଦ୍ୟାଳୟ ନାମ ତୁମମାନେ ଟାଇପ୍ କରିପାରିବ, ତୁମ ନିଜ ବିଦ୍ୟାଳୟର ନାମ। ବୁଝିପାରିଲ? ତାପରେ ଏଠି ଆଉ ଅପସନ୍ ଦେଇନାହିଁ। ସେହିପରି ତୁମମାନଙ୍କର ଅପସନ୍ ଆସିବ ପୁଣି କ'ଣ, ବାପାଙ୍କର ମାଙ୍କର ନାମ, ମୋବାଇଲ ନମ୍ବର, ତୁମମାନେ ଏମିତି ଟାଇପିଂ କରିଦେବ। ତାପରେ ଅପସନ୍ ପାଖକୁ ଆସିବ। ଏମିତି ଚାରିଟା ଅପସନ୍ ଥିବ, ଗୋଟେ ପ୍ରଶ୍ନ ଦେଇଥିବ, ଚାରିଟା ଅପସନ୍ ଥିବ। ତୁମମାନେ ଯୋଉଟା ଠିକ୍ ତୁମେ ଜାଣିଥିବ ସେଇଟାକୁ ସେମିତି କ୍ଲିକ୍ କରିବ। ଦେଖିଲ, ଏଠି କ୍ଲିକ୍ କଲି, ଏଠି ସେମିତି କ୍ଲିକ୍ କଲି, ଯୋଉଟା ଠିକ୍ ଏମିତି କ୍ଲିକ୍ କରି କରି ଚାଲିବ। କ୍ଲିକ୍ କରି କରି ଚାଲିବ। ସବୁ ପ୍ରଶ୍ନର ଉତ୍ତର ଦେଇ ସାରିବା ପରେ ଲାଷ୍ଟକୁ ଆସିବ ସବମିଟ୍। ଦେଖିପାରୁଛ, ଏଇଠି ସବମିଟ୍ ଲେଖା ହେଇଛି ବ୍ଲୁ କଲରରେ। ସେଇଠି ତୁମମାନେ ସବମିଟ୍ ମାରିବ। ସବମିଟ୍ ମାରିଲା ପରେ ସିଏ automatic "Your response has been recorded" ସିଏ ଲେଖିଦେବ। ଲେଖିଦେଲା ପରେ ଭ୍ୟୁ ସ୍କୋର ମାରିବ। ଏ ଭ୍ୟୁ ସ୍କୋର ବି ତମେ ଜାଣିପାରିବ, ମୋର ଏଠି 10ରୁ 2 ରହିଛି। ତମମାନଙ୍କର ସେମିତି କେତେ ରଖିଲ ତମମାନଙ୍କର ସ୍କୋର ଦେଖେଇବ। ଏତିକି ହେଲେ ତୁମେ ପରୀକ୍ଷାଟି ଦେଇପାରିଛ ବୋଲି, ସମ୍ପୂର୍ଣ୍ଣ ହେଲା ବୋଲି ଜାଣିପାରିବ। ଏହାକୁ ମଧ୍ୟ ସ୍କ୍ରିନସଟ୍ ମାରିକି ରଖିପାରିବ, ପରବର୍ତ୍ତୀ ସମୟରେ ଦରକାର ହେଲେ ଜାଣିପାରିବ। ବୁଝିପାରିଲ ପିଲାମାନେ? ଧନ୍ୟବାଦ।